ଗତ 13 ତାରିଖ ପ୍ରାୟ ସନ୍ଧ୍ୟା 5ଟା ବେଳେ ଆମ ଗ୍ରାମରେ ଦୁଇଟି ଗୋଷ୍ଠୀ ଗଣ୍ଡଗୋଳ ମଧ୍ୟରେ ବିଭିନ୍ନ ବିଶୃଙ୍ଖଳା ହେଇଥିଲା। ଆଉ ଦୁଇଟି ମାନେ ଗୋଷ୍ଠୀ ଉଭୟ ଯାକ ଯାଇ ଥାନାରେ ଏଫଆଇଆର ଦର୍ଜ କରିଥିଲେ। ଆଉ ତାହାର ଅନୁକ୍ରମେ ସେମାନେ ଯେଉଁ ପୋଲିସ ଆମର ଯେଉଁ ଆଇଆଇସି ସୁରଜିତ ରାଉତରାୟ ସାହେବ ଅଛନ୍ତି, ସେ କେବଳ ଗୋଟିଏ ଦଳକୁ ହିଁ ଆରେଷ୍ଟ କଲେ। ଆଉ ଜୋର ଜବରଦଖଲ ମାନେ ଜୋର ଜବରଦସ୍ତ କରିକି ସେ ଲୋକମାନଙ୍କୁ ଉଠେଇବା ଆରମ୍ଭ କଲେ। ଆଉ ଯେତେବେଳେ ଗ୍ରାମର ମା ମାନେ ଭାଇ ମାନେ ପ୍ରଶ୍ନ କଲେ ଯେ ଆର ଯେଉଁ ଅଛନ୍ତି ଯେଉଁ ଗୋଷ୍ଠୀ ତାଙ୍କୁ କାହିଁକି ଆପଣମାନେ ଉଠାଉନାହାନ୍ତି କି ସେମାନଙ୍କୁ କାହିଁକି ଥାନାକୁ ଡକାଉନାହାନ୍ତି କହିବାରୁ ସେମାନେ ସେଥିରେ ତମମାନଙ୍କର କୌଣସି ଅଧିକାର ନାହିଁ ସେ ପଚାରିବା ବିଷୟରେ ବୋଲିକି ସେ ବିଷୟରେ ପଚାରିବା ପାଇଁ ବୋଲି କୌଣସି ଅଧିକାର ନାହିଁ ବୋଲି କହିଲେ। ଆଉ ଯେଉଁଭଳିଆ ନେଇଛନ୍ତି ସେଥିରେ ସାନ ସାନ ପିଲାମାନେ ମଧ୍ୟ ଅଛନ୍ତି, ବହୁତ କୁନି କୁନି ଛୁଆମାନେ, ମା ମାନେ ମଧ୍ୟ ଅଛନ୍ତି। ବହୁତ ଦୁଃଖର ବିଷୟ। ଆମେ ସାର୍ଙ୍କୁ ଅନୁରୋଧ କଲୁ ଯେ ସାର୍ ଏଇଟା ବସିକି ଭଦ୍ର ବ୍ୟକ୍ତି ଏମାନଙ୍କ ମାନେ ଉପସ୍ଥିତିରେ ତାକୁ ସମାଧାନ କରାଯାଇପାରିବ, ଆପଣ ଟିକେ ସେ ତାର ପ୍ରତିନିଧିତ୍ୱ କରନ୍ତୁ ବୋଲି ମଧ୍ୟ ଅନୁରୋଧ କଲୁ। କିନ୍ତୁ କୌଣସି ରୂପେ ଏହା ନ ଶୁଣି ସେ କେବଳ ଗୋଟିଏ ଗୋଷ୍ଠୀକୁ ସେ ଫରୱାର୍ଡ କରିଦେଲେ। ଆଉ ଅନ୍ୟ ଗୋଷ୍ଠୀକୁ ସେ କୌଣସି ରୂପେ ମଧ୍ୟ ଥାନାକୁ ଡକେଇଲେ ନାହିଁ କି କୌଣସି ରୂପେ ଆକ୍ସନ ନେଲେ ନାହିଁ। ଗୁଡ଼ାଏ ଅନୁରୋଧ କରିବା ପରେ ମଧ୍ୟ ସେ କୌଣସି ରୂପେ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଇ ବିଜେପି ସରକାରକୁ, ମୋହନ ସରକାରକୁ, ଯେ ଏହି ଗ୍ରାମର ସମସ୍ତ ମା ବାପାଙ୍କୁ, ଭାଇ ଭଉଣୀ ମାନଙ୍କୁ ଆପଣ ନ୍ୟାୟ ଦିଅନ୍ତୁ। କାହିଁକି ନା ଏଇଭଳି ଯଦି ଅରାଜକତା ଚାଲିବ, ପୋଲିସ ପ୍ରଶାସନ ଯଦି ମନମୁଖୀ ଶାସନ କରିବେ, ତେବେ ଆଗାମୀ ଦିନରେ କ'ଣ ହେବ ତା ଆପଣମାନେ ସବୁ ଜାଣିପାରୁଛନ୍ତି। ତେଣୁ ମୋର ଅନୁରୋଧ ଯେ ଯଥାଶୀଘ୍ର ଯେଉଁ ମା ମାନେ ଭାଇ ମାନେ ଯାଇଛନ୍ତି ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ।